नमस्कार प्राइम डिबेट को स्वागत करुछि अविनाश। केन्द्रमंत्री दुई दिनिया गस्तरे आसिले द्विपद कथा कहिले एवं ए कथा बोध हुए दुई दिन ओडिशा राजनीति में बाक वितंडार युद्ध खेल मुझे प्रकाश जावड़ेकर कथा ओडिशा गस्तरे आसी एवं कही टंकिकिया चाउल होउछि मोदी एवं टंकिकिया चाउल पुणि थे ओडिशा राजनीति भितर को धसई पशिच वितर्क हो विरोधी मत रखिंट कांग्रेस मत रखी बीजेडी मत रखी ए प्रसंगे एवं एक क्रम विजु जनता दल केन्द्रमंत्री को शालीनतार पाठ पढ़ाई कृषि मंत्री दामोदर राउत शालीनतार पाठ पढ़ाई कांग्रेस जे एनएफएस योजना प्रणयन करिथिला कांग्रेस तेणु टंकिकिया चाउल होउछि कांग्रेस तो जेतेबेले सबु राजनीतिक दल दाबी करुछन्ति टंकिकिया चाउल होउछि आमर एवं ए प्रसंगरे मध्य बीजेपी मध्य पदयात्रा करिछि लोकंक पाखरे पहुंचा पई चेष्टा करिछि टंकिकिया चाउल कहार तबे प्रश्न उठुछि जे टंकिकिया चाउल प्रकृतरे कहार मोदींकर ना नवीनकर ना कांग्रेसर ए कथाकु नै आज वितर्क रहिछि प्रसंग टंकिकिया चाउल कहार वितर्क को तो जीवा किंतु टिके प्रतिक्रिया शुणु कौन थी आज राजनीतिक बयानबाजी प्रसंग बताया ये एक रुपया चावल कोई नवीन बाबू नहीं देता है 27 रुपए मोदी देता है 2 रुपए नवीन बाबू देता है तो ये मोदी का चावल है। नवीन बाबू सरकार की एक विशेषता है कि केंद्र के योजनाओं में 2 पैसा 1 रुपये का केंद्र आएगा तो 2 पैसे अपने डालेंगे और उसको नाम और चेहरा और अपना देंगे। भिन्न दल शासन राज्य को आसी से राज्य सरकार को तुच्छ चाचल करवा राजनैतिक शालीनता ना जो शालीनता संपर्क में भारतीय जनता पार्टी धारधारणा ना से 5 टका हार दि जाऊला बेले ओडिशा सरकार टंका कर चावल दौंस से जी कहे मोदी चावल ओडिशावासी खाऊ बीन राजनीति किसी थी नपे ये चावल कह पैतृक संपत्ति नुहे खाद्य सुरक्षा आईन प्रस्तुत करा जाइतला पार्लियामेंट रे जेतेबेले मनमोहन सिंह प्रधानमंत्री थिले नरसिंह मिश्र कहिले एहाकु नै हीन राजनीति करुछंती बीजेपी मध्य एहाकु नै राजनीति करुछि एवं विजु जनता दल मध्य राजनीति करुछि। गुरुत्वपूर्ण प्रश्न उठुछि जे टंकिकिया चाउल कहार मोदींकर ना नवीनकर एक कथा वर्तमान सामना को आसुछि हठात काहीकि टंकिकिया चाउल को इश्यू करागला एवं राजनीति भितर को टंकिकिया चाउल धसई पसला ए प्रसंग मध्य सामना को आसुछि। टंकिकिया चाउल बीजेडी सरकार पई बड़ वोट बैंक रो उत्स कि जोति पई अन्य विरोधी माने ए प्रसंग को नै राजनीति करबा आरंभ कर दैछंती एवं वोट बैंक हाते बीजेपी ए प्रकार स्ट्राटेजी करुछि कि जे टंकिकिया चाउल प्रसंग लोकमानक पाखरु आनिबो एवं निज आडुकु ढळैबो एवं शेष प्रश्न रहुछि जे टंकिकिया चाउल रा भाग समीकरण काहे कि लोकंकु को राजनीतिक दल कहुनांती एवं विजु जनता दल ए प्रसंग रे मध्य काहे कि स्पष्ट मत रखुनी ए तमाम प्रसंग को नै वितर्क रहिछि। वितर्क पय हम सहित अतिथि रहिबे मैडम सुलोचना दास बीजेडी मुखपात्र हम सहित शरत राउत रहिछंती वरिष्ठ कांग्रेस नेता उर्मिला महापात्र रहिछंती बीजेडी बीजेपी नेत्री आपन समस्तंकु स्वागत करुछि। प्रथमे उर्मिला मैडम को निकट रु आरंभ करिया चाहिए मैडम प्रकृत में टंकिकिया चावल आपन कर ना 3 टंकिया चावल आपन कर आपन जो मतरे कहउछन्ती लोकों को पाखरे पहुंचाया पई चेष्टा करउछन्ती। देखंतु जातीय खाद्य सुरक्षा आईन बलरे केंद्र सरकार जो जो, जो चावल दउछन्ती राज्य पई सेथरे केंद्र सरकारंकर भागीदारी अधिक रहउछि। जदि चावल किलो 30 टंका आमे नउचे ताहले केंद्र सरकारंकर रहउछि 28 टंका राज्य 27 टंका राज्य सरकार रही 2 टंका एवं हिताधिकारी दौर टंका आपण के दौरान लोक आम के दौर मैंने माने जो टंकिकिया चावल कथा आपण कहउछन्ते आपण प्रकृति रे टंकिकिया चावल दउछन्ते माने कोन 3 टंका रे दउछन्ते आपण कहबे आमे माने कोन केंद्र सरकार संघीय व्यवस्था रे जहां आमर व्यवस्था अछि सेही परिप्रेक्ष रे कहबा पई चाहे दीर्घ दिन धरि की राज्य रे लोक जानि नथले टंकिकिया चावल किए दउछ नै आपण त कहिले मोदी दउछन्ते आपण को केंद्र मंत्री मोदी दउछन्ते नो जेतबेला जनसाधारण जेतबेला सांबादिक भाई माने पचारुछन जे टंकिकिया चावल नवीन सरकार रो सेही परिप्रेक्ष रे केंद्र मंत्री निश्चिंत भाव रे स्पष्ट करिछन्ति जे केंद्र सरकार बा माननीय प्रधानमंत्री नरेंद्र मोदी को ना से नेइछन्ति केंद्र सरकार को भागीदारी जहा रहउछि से संपर्क रे स्पष्ट मत रखिछन्ति से दृष्टि देखिले त आपण को भी टंकिकिया चावल हेबोनी किबा ए कथा हेबोनी एनएफएस योजना आरंभ होइछि कांग्रेस समळ रो नहीं योजना आरंभ होइछि कांग्रेस अमल रु किंतु साधारण जनता आज भी जानी नांती कांग्रेस पीरियड रो से कथा लोकों पाखरे पहुंची परिला नहीं
ତେଣୁ ଆଜି ଯେତେବେଳେ ନବୀନ ସରକାର ଯେତେବେଳେ ବାହାବା ନଉଥିଲେ ଯେ ଟଙ୍କିକିଆ ଚାଉଳ ଆମେ ଗରିବ ଲୋକଙ୍କୁ ଦଉଛୁ, ସେଇ ସମୟରେ କଂଗ୍ରେସ ସରକାର ସ୍ପଷ୍ଟ ମତ ରଖିନଥିଲେ। ଏଠି କଥା ଉଠୁଛି ଟଙ୍କିକିଆ ଚାଉଳ ଯୋଉ ପ୍ରକାର ପ୍ରକୃତ ହିତାଧିକାରୀ ଚୟନରେ ଯୋଉ ବ୍ୟତିକ୍ରମ ଘଟିଲା ସେଥିରେ ଦେଖନ୍ତୁ ଶାସକ ଗୋଷ୍ଠୀର ଜନପ୍ରତିନିଧି ମାନେ, ଖୋଦ କଟକର ମେୟର ମଧ୍ୟ ସେଥିରେ ସାମିଲ ହୋଇଥିଲେ, ଅନେକ ଜନପ୍ରତିନିଧିଙ୍କର ବନ୍ଧୁ ବାନ୍ଧବ ସମ୍ପର୍କୀୟ କାର୍ଡ ଏଇ କଥା ଯୋଉ ଚାଉଳରେ ମାନେ ସମ୍ପୃକ୍ତି ଅଛି ସେମାନଙ୍କର। ତେଣୁ ପ୍ରକୃତ ହିତାଧିକାରୀ ଚୟନରେ ଯୋଉ ବ୍ୟତିକ୍ରମ ଦେଖାଗଲା ସେ କଥାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କର ଅବଦାନ କ'ଣ, ସରକାରରେ ଯିଏ ଅଛନ୍ତି ସିଏ ଭାବା ନେବେ। ଆପଣ କହିବେ କି ଯେ ଖାଲି ହଉଛି ମୋଦିଙ୍କର କି ଖାଲି ନବୀନଙ୍କର, ନା ପ୍ରକୃତରେ ଏକ୍ସକ୍ଲୁସିଭଲି ମୋଦିଙ୍କର ଏଇ ଟଙ୍କିକିଆ ଚାଉଳ? ଏଠି ଶୁଣନ୍ତୁ, କେନ୍ଦ୍ର ବା ରାଜ୍ୟ ସରକାରଙ୍କର ଯୋଉ ସଂଘୀୟ ବ୍ୟବସ୍ଥାରେ ଏ କଥା ହେଉଛି, ଏଠି କାହାର ନା କେନ୍ଦ୍ର ସରକାରଙ୍କର, କେନ୍ଦ୍ରମନ୍ତ୍ରୀ କାହିଁକି ସେ କଥା କହିଲେନି ଯେ ଏଟା ହଉଛି ଦୁଇ ଜଣଙ୍କର, ସେମାନେ ଦୁଇ ଟଙ୍କା ଦଉଛନ୍ତି, କେନ୍ଦ୍ର ଦଉଛି ସତେଇଶ ଟଙ୍କା। କେନ୍ଦ୍ର ସରକାରଙ୍କର ଯୋଉ ମେଜର ସେୟାର ଅଛି ସେ କଥା ସାଧାରଣ ଜନତା ବା ହିତାଧିକାରୀ ଜାଣୁନଥିଲା। ଆଜି ଯେତେବେଳେ ହିତାଧିକାରୀ ପ୍ରକୃତରେ ଜାଣୁଛନ୍ତି, କାରଣ ଦୀର୍ଘ ଦିନ ଧରିକି ଯୋଉ କଥା ନବୀନ ସରକାର ଗାଁ ଗହଳିରେ ଲୋକଙ୍କ ଆଗରେ କହୁଥିଲେ, ତାଙ୍କର ପ୍ରତିନିଧିମାନେ କହୁଥିଲେ ଯେ ଟଙ୍କିକିଆ ଚାଉଳ ନବୀନ ସରକାର ଦଉଛନ୍ତି, ପ୍ରକୃତରେ ଟଙ୍କିକିଆ ଚାଉଳର ରହସ୍ୟ ସେ କଥାକୁ ସେତେବେଳେ କେହି ବି ଲୋକ। ଠିକ ଅଛି ମ୍ୟାଡମ, ଆପଣ ରହସ୍ୟ ଖୋଲିଲେ, କିନ୍ତୁ ଆପଣଙ୍କର ନେତା ଅନେକ ସମୟରେ ଚିଲେଇଛନ୍ତି ଯେ ଟଙ୍କିକିଆ ଚାଉଳ ଓଡ଼ିଶା ଲୋକଙ୍କୁ ନିକମା କରିଦେଇଛି, ତ ଟଙ୍କିକିଆ ଚାଉଳ ଭଳି ଏକ ଯୋଜନାକୁ ଯଦି ମୋଦି ପ୍ରଣୟନ କରୁଛନ୍ତି ବୋଲି ଆପଣ କହୁଛନ୍ତି କିମ୍ବା ମୋଦିଙ୍କର, ତାହେଲେ ଗୋଟେ ନିକମା ଯୋଜନାକୁ ତାର ଯୋଉ ଦାତା ଜାତୀୟ ସୁରକ୍ଷା ଆଇନ, ଆପଣ କହୁଛନ୍ତି ଟଙ୍କିକିଆ ଚାଉଳ ଆପଣଙ୍କର, ତାହେଲେ ଗୋଟେ ନିକମା ଯୋଜନାର ଦାତା ଚାଉଳ ଆମର ନୁହେଁ। ଟଙ୍କିକିଆ ଚାଉଳର ଯୋଉ ଶ୍ରେୟ ରାଜ୍ୟ ସରକାର ନେଉଛନ୍ତି ବା ନବୀନ ସରକାର ନେଉଛନ୍ତି ସେ କଥାର ସ୍ପଷ୍ଟତା ସେ ଆପଣ କାହିଁକି ଶ୍ରେୟ ନେବାକୁ ଚାହୁଁଛନ୍ତି ଯେ ଆପଣ କହୁଛନ୍ତି ଯେ ଲୋକଙ୍କୁ ନିକମା କରୁଛି ଏ ଯୋଜନା, ଯେତେବେଳେ କେନ୍ଦ୍ର ସରକାରଙ୍କର ଭାଗିଦାରୀ ଅଛି, ଯେତେବେଳେ କେନ୍ଦ୍ର ସରକାର ସତେଇଶ ଟଙ୍କା ଦଉଛନ୍ତି, ତେଣୁ ସାଧାରଣ ଜନତା ଜାଣିବା ଦରକାର। ଓକେ ସିପ୍ତ ରାଉତ, ସାଧାରଣ ଜନତାକୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଜଣାଉଛି ଆପଣ ଜଣାଇ ପାରିଲେନି ସେଥିପାଇଁ ସରକାରରେ ରହିପାରିଲେନି, ତ ଗୋଟେ ବଡ ଭୁଲ ହେଇଗଲା କି ଆପଣ ଯୋଜନା ପ୍ରଣୟନ କଲେ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେନି ଯେ ଆମେ ପ୍ରକୃତରେ ଆପଣଙ୍କୁ ଯୋଗାଉଛୁ ଟଙ୍କିକିଆ ଚାଉଳ, ତ କାହାର ଟଙ୍କିକିଆ ଚାଉଳ? ନାଇଁ, ଯୋଉ ଖାଦ୍ୟ ସୁରକ୍ଷା ଆଇନ ସେ ଉପ ସରକାର ସମୟରେ ହେଇଥିଲା। ଆଚ୍ଛା। ଏବଂ ସେ ଅନୁସାରେ ଆମେ ଯୋଉ ରାଇଟ୍ ଟୁ ଫୁଡ୍ ସେ ଜିନିଷ ଆମେ ପ୍ରବର୍ତ୍ତନ କରିଥିଲୁ, ଏଥିପାଇଁ ଯେ ଗରିବ ଲୋକ ଯେଉଁମାନେ ଖାଦ୍ୟର ଫୁଡ୍ ଗ୍ରେନ୍ସ ଶସ୍ତା ଇଏରେ ସେମାନଙ୍କୁ ଉପଲବ୍ଧ ହଉ, ଏବଂ ତାଦ୍ୱାରା ସେମାନଙ୍କର ଯେଉଁ ଖାଇବାର ବଞ୍ଚିବାର ଯେଉଁ ଅଧିକାର ସେ ଅଧିକାର ଆମେ ତାଙ୍କୁ ଦେଇଥିଲୁ ଓ ସେ ଆଇନ ଆଇନ କରିକି ଆଇନ ବଳରେ, କିନ୍ତୁ ଗରିବ ଲୋକ ଜାଣିପାରିଲେ। ଏବଂ ସେତେବେଳେ ଯାହା ଶ୍ରୀମତୀ ମହାପାତ୍ର କହିଲେ, ସେତେବେଳେ ମଧ୍ୟ କେନ୍ଦ୍ରୀୟ ଅନୁଦାନ ବେଶୀ ଥିଲା, ସବସିଡି ବେଶୀ ଥିଲା ଫେଡେରାଲ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାର ମାତ୍ର ଟଙ୍କେ ଦୁଇ ଟଙ୍କା ଦେଇକି ସେଥିରେ ବାହା ବାହା ନେଲେ ନବୀନ ପଟ୍ଟନାୟକ, ଯେ ନବୀନ ପଟ୍ଟନାୟକ ଟଙ୍କାକିଆ ଚାଉଳ ଦେଲେ ବୋଲି। ଏବଂ ଏ କଥାକୁ ଯେଉଁଟା କହିଲେ ଆମେ ତାକୁ ପଲିଟିକାଲି ତାକୁ କାଉଣ୍ଟର କରିବା ପାଇଁ ସେତେବେଳେ କୌଣସି କାରଣରୁ ଆମେ ଚାହିଁନଥିଲୁ। କାହିଁକି ଚାହିଁଲେ? ଆମେ ଚାହିଁଥିଲୁ ଲୋକ ଚାଉଳ ପାଆନ୍ତୁ ଏବଂ ଯୋଜନା ଟାକୁ ସଫଳ ହଉ, ସମସ୍ତଙ୍କ ସହଯୋଗରେ ଯୋଜନା ସଫଳ ହଉ। କଂଗ୍ରେସ ଗୋଟେ ବଡ ମନସ୍ତତ୍ତ୍ୱ କରୁଛି, ଆବଶ୍ୟକତା ରହିଛି ନିକଟରେ ପହଞ୍ଚିଗଲା ଯେ ନବୀନଙ୍କର ଚାଉଳ ରହିଛି, ଯେ ଫୁଡ୍ ସିକ୍ୟୁରିଟି ଆମେ ତାଙ୍କୁ ଯୋଗାଉଛୁ, ଆଇନ କଲେ ସେ ଆଇନ ତ ଖାଲି କରିଦେଲେ ହବନି, ତାକୁ କାର୍ଯ୍ୟକାରୀ କରିବାରେ ସମସ୍ତଙ୍କର ସହଯୋଗ ଦରକାର, ଯେଉଁଥିପାଇଁ କି ଆମେ ସେଠି ଆଗକୁ ଭାଗ ନ ବସେଇକି ଆମେ କହିଲୁ ଯିଏ ଚାଉଳ ତ ଲୋକ ପାଇବା ଦରକାର। କିନ୍ତୁ ଏବେ ଭାବୁଛନ୍ତି କି ବଡ ଭୁଲ ହେଇଗଲା, ଏବେ ଭାବୁଛନ୍ତି କି ବଡ ଭୁଲ ହେଇଗଲା, ଆମେ ଭୁଲ ବୋଲି ଏବେ ବି ଭାବିନୁ, କିନ୍ତୁ ବିଜେପି ତାକୁ ପ୍ରସଙ୍ଗ କରୁଛି। କିନ୍ତୁ ବିଜେପି ତାକୁ ଯେଉଁ ଅନୁସାରେ ସେ ପ୍ରଚାର କରୁଛନ୍ତି, ଜାଭେଦକର ହେଉଛନ୍ତି ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ, ଏବଂ ଏ କଥାକୁ ସିଏ କହିବେ, ସିଏ ତଦାରଖ କରିବେ ଯେ ଖାଦ୍ୟ ସୁରକ୍ଷା ଆଇନକୁ କିଭଳି ଭାବରେ ରାଜ୍ୟରେ କାର୍ଯ୍ୟକାରୀ କରାଯାଉଛି, ଓକେ, ଏବଂ ତାଦ୍ୱାରା ଲୋକେ ଉପକୃତ ହେଉଛନ୍ତି କି ନାହିଁ, ସେଥିରୁ କେତେ ବାଟମାରଣା ହେଉଛି, ଏବଂ ଖାଦ୍ୟ ଯେଉଁମାନେ ବେନିଫିସିଆରୀ ସିଲେକ୍ସନ କରିଛନ୍ତି ଯେଉଁଟା ରାଜ୍ୟ ସରକାରର ଦାୟିତ୍ୱ, ବେନିଫିସିଆରୀ ସିଲେକ୍ସନ ଠିକ୍ କି ହେଇଛି କି ନାହିଁ, ଇଏ ଚାଉଳ ଲୋକଙ୍କ ପାଖରେ ପହଞ୍ଚୁ କି ନାହିଁ ସେ ବିଷୟରେ କହନ୍ତୁ, ତାକୁ ନ କହିକି ଯଦି କହିବେ ଇଏ ସରକାର, ଆମେ ତ କେବେ ଦିନଟେ ହେଲେ କହିବେ ମନମୋହନ ସିଂହର ଚାଉଳ ବୋଲି, ମୋଦି ଚାଉଳ ବୋଲି କାହିଁ ଦାବି କରୁଛନ୍ତି? ପ୍ରଶ୍ନ ଉଠୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ମୁଖା ଖୋଲିବା ପାଇଁ ଚେଷ୍ଟା କରୁଛି ବୋଲି କହୁଛି, ବିଜୁ ଜନତା ଦଳ କାହିଁକି କେବେ କହୁନି ଯେ ଏଥିରେ କେନ୍ଦ୍ରର ଭାଗ ଏତିକି ଅଛି, ଆମର ଭାଗ ଏତିକି ଅଛି, ଆପଣଙ୍କ ପାଖରେ ପହଞ୍ଚିଲା ବେଳକୁ ଏଇଟା ହେଉଛି ଟଙ୍କାଟେ, ତ ଏ କଥା କାହିଁକି ବିଜୁ ଜନତା ଦଳ କେବେ କହୁନି ଯେ ପୁରା ଏକ୍ସକ୍ଲୁସିଭଲି ନବୀନଙ୍କର ଏଇ ଚାଉଳ? ଆଜ୍ଞା,
ରୋଗ ଯେତେବେଳେ ହୁଏ ଔଷଧ ଖାଇଲେ ରୋଗ ଭଲ ହେବ, ତାଟିଆ କାମୁଡ଼ିଲେ ରୋଗ ଭଲ ହୁଏନି। ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ନେତୃବର୍ଗ ଆସୁଛନ୍ତି ଏଠିକି, ଆଉ ଏଠାକାର ଯେଉଁ ନେତୃବର୍ଗ ମଧ୍ୟ ରହିଛନ୍ତି, ତାଙ୍କ ପାଖରେ ପ୍ରସଙ୍ଗ ନାହିଁ ଲୋକଙ୍କ ପାଖକୁ ଯିବା ପାଇଁ। ଟିକେ କହୁଛି ଯେ ଧରୁନି, ଦାନା ଧରୁନି, ଲୋକ ବିଶ୍ୱାସ କରୁନାହାନ୍ତି, ତେଣୁ ଇଏ ସବୁ ବେଳେବେଳେ ତାଙ୍କର ବାଚାଳତା ଆସୁଛି, ବିଭିନ୍ନ ପ୍ରସଙ୍ଗକୁ ନେଇ କହୁଛନ୍ତି। ମୁଁ ଟିକେ କହିବାକୁ, ଆପଣ ଏତେ ସମୟ ଦେଲେ ମୋତେ ଟିକେ କହିବାକୁ ଦିଅନ୍ତୁ, ମୁଁ ତାର ଆସୁଛି। ଏଇ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ୟୁପିଏ ସରକାର ସମୟରେ ହେଇଥିଲା, ନୋ ଡାଉଟ। କେବେ ହେଇଥିଲା? 2013ରେ ହେଇଥିଲା। ଆପଣ ଯଦି ଜାଣିଥିବେ ଓଡ଼ିଶାରେ ଯେଉଁ 2 ଟଙ୍କିଆ ଚାଉଳ ପିଡିଏସ୍ ସିଷ୍ଟମରେ ଚାଲିଥିଲା, ସେଟା 1 ଅଗଷ୍ଟ 2008ରୁ ଆରମ୍ଭ ହେଇଥିଲା। ସେତେବେଳେ ତ ନ୍ୟାସନାଲ ସିକ୍ୟୁରିଟି ଏ ଯେଉଁ ଫୁଡ୍ ସିକ୍ୟୁରିଟିରେ ଆସୁନଥିଲା। 2013ରେ ହେଲା ରାଜ୍ୟ ସରକାର 15ରେ ତାକୁ ଲଗେଇଲେ, କିନ୍ତୁ 2014ରୁ ସେଟା 2 ଟଙ୍କାରୁ ଟଙ୍କିକିଆ ଚାଉଳ ହେଇଗଲା। ଆପଣ କାହିଁକି ଲୋକଙ୍କୁ ଭାଗ ସମୀକରଣର କଥା କହୁନାହାନ୍ତି? ପ୍ରଥମ କଥା ହଉଛି ଭାରତୀୟ ଜନତା ପାର୍ଟି ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରେ ନାହିଁ, ନହେଲେ ସେମିତି ଅଟୋକ୍ରାଟିକ ଯୋଉ କଥା, ଏକଛତ୍ରବାଦ କଥା, ମୋଦି ଚାଉଳ, ଏ କଥା କେହି କହିବାକୁ, କୌଣସି ମନ୍ତ୍ରୀ କୌଣସି ନେତା ଏ କଥା ତାଙ୍କ ଅଭିଯୋଗ ଭୁଲ କି ଯେ ଆପଣ ହାଇଜାକ କରୁଛନ୍ତି? ନାଇଁ, ଦ୍ୱିତୀୟ କଥା, କିଏ ହାଇଜାକ କଲା? ମୁଁ କହିଲି ନା କାହିଁକି ବି ହାଇଜାକ ନ କରିବେ। ଯଦି 1 ଅଗଷ୍ଟ 2008 ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେଇନଥିଲା କି ଆରମ୍ଭ ହେଇନଥିଲା, ଯଦି ରାଜ୍ୟ ସରକାର ଦେଉଥିଲେ ତାହେଲେ କାହିଁକି କ୍ରେଡିଟ ନେବେନି? ମତେ ଗୋଟେ ଅଦ୍ଭୁତ କଥା, ଯେତେବେଳେ ମୁଁ କହିଲି 1 ଅଗଷ୍ଟ 2008ରୁ 2 ଟଙ୍କାରେ ଚାଉଳ ମିଳୁଥିଲା, ସେ କ୍ରେଡିଟ କାହାକୁ ଦିଆଯିବ? ରାଜ୍ୟ ସରକାର ହିଁ ନେବେ। ତାପରେ 2014ରୁ ଟଙ୍କିକିଆ ଆସିଲା, ସେତେବେଳେ ଖାଦ୍ୟ ସୁରକ୍ଷା ଆଇନ ହେଲା 13ରେ, ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେଲା ଏବଂ 15ରୁ। ଠିକ ଅଛି, ସେ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ବଡ଼ ଭାଗ ଯିଏ ଦଉଛି ତାକୁ ଶ୍ରେୟ ଦବା କଥା କି ନାହିଁ? ନାଇଁ, ମତେ ସେଇ କଥା କହୁନାହାନ୍ତି। ଆଉ କେନ୍ଦ୍ର ସରକାର ଯୋଉ ଟଙ୍କା ଦଉଛନ୍ତି, କେନ୍ଦ୍ର ସରକାର ପ୍ରତ୍ୟେକ ରାଜ୍ୟକୁ 27 ଟଙ୍କା ଲେଖା ଦଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦେବି, ଉତ୍ତରପ୍ରଦେଶରେ ଏବେ ବି ବିପିଏଲ ଯୋଉ କାର୍ଡ ଧାରୀ ଯୋଉ ହିତାଧିକାରୀ ଅଛନ୍ତି ସେମାନେ 3 ଟଙ୍କା ଦଉଛନ୍ତି ଚାଉଳ କିଲୋ, କିନ୍ତୁ ଛତିଶଗଡ଼ରେ ଟଙ୍କାଟେ ଦଉଛନ୍ତି। କିନ୍ତୁ ମ୍ୟାଡମ, ହାଇଜାକର ଅଭିଯୋଗ, ହାଇଜାକର ଅଭିଯୋଗ ମିଛ କି ଆମ୍ବୁଲାନ୍ସ କୁ ହାଇଜାକ ହେଲା, ସେମାନେ ଅଭିଯୋଗ କଲେ ଆପଣ ପୁଣି ପୋଷ୍ଟର ହଟେଇଲେ? ଆପଣ ଜମା ଗୋଟେ ପ୍ରସଙ୍ଗରୁ ଅଲଗା ପ୍ରସଙ୍ଗ ନାଇଁ, ହାଇଜାକ ଯୋ ହାଇଜାକର ପ୍ରସଙ୍ଗ ସେମାନେ ଉଠେଇଲେ। ଆଜି କହିଲେ ମୋଦି ଚାଉଳ, ଆମେ ତାକୁ ହିଁ କାଉଣ୍ଟର କରୁଛୁ। ମୋଦି ଚାଉଳ କହିବାର ଯୋଉ ସତ୍ସାହସ, ସେ କାହିଁକି ଆସିକି ଏଠି କହିଲେ? ତାହେଲେ ଏଇଟା ଆପଣ କଣ କହିବେ? ଆପଣ ଆସିବେ ମ୍ୟାଡମ, ମହାପାତ୍ର ଆସିବେ ମ୍ୟାଡମ, ଏକ ଛତ୍ରବାଦ ମ୍ୟାଡମ, ଆପଣ କହିବେ କି ଏକ୍ସକ୍ଲୁସିଭଲି ଏଟା ହଉଛି ନବୀନଙ୍କର? ଦିଆଯାଉଛି, ରାଜ୍ୟ ସରକାର ଦଉଛନ୍ତି, ନିଶ୍ଚିତ ଭାବରେ ନେବେ। ଆପଣ ଦେଖନ୍ତୁ ୟୁପି ରେ ସେମାନେ ଦଉନାହାନ୍ତି, ତେଣୁ ବିପିଏଲ ହିତାଧିକାରୀ ମାନେ ସେଇ 3 ଟଙ୍କା ଦଉଛନ୍ତି। ଓକେ ମ୍ୟାଡମ ଉର୍ମିଳା ମହାପାତ୍ର, ଯେ ରାଜ୍ୟ ସରକାରଙ୍କର କହିବା ହଉଛି ସମୀଚୀନ, ଯେ ହଉଛି ନବୀନ ସରକାର ଦଉଛନ୍ତି 2008ରୁ ଏଟା ଆରମ୍ଭ କରିଛନ୍ତି ସେମାନେ। ଓକେ ମ୍ୟାଡମ, 2008ରୁ ସେମାନେ ଆରମ୍ଭ କରିଛନ୍ତି? ନାଇଁ ନାଇଁ, ଶୁଣନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ବହୁତ ଭୟଭୀତ ହେଇ ପଡିଛନ୍ତି, କାରଣ ବାରମ୍ବାର ଯେତେବେଳେ ଯଦି କେନ୍ଦ୍ରମନ୍ତ୍ରୀ ମାନଙ୍କର ଗସ୍ତ ହଉଛି, ସେତେବେଳେ ସାମ୍ବାଦିକ ଭାଇମାନେ ଯେତେବେଳେ ତାଙ୍କୁ ପ୍ରଶ୍ନ କରୁଛନ୍ତି ବିଭିନ୍ନ ଇସ୍ୟୁରେ, ସେତେବେଳେ ସେମାନେ ଯେତେବେଳେ ତଥ୍ୟ ରଖୁଛନ୍ତି, କେନ୍ଦ୍ର ସରକାରର ଯାହା ସଫଳତା କଥା କହୁଛନ୍ତି, ସେତେବେଳେ ରାଜ୍ୟ ସରକାର ଭୟଭୀତ ହେଇ ପଡୁଛନ୍ତି। ଚାଉଳ ଏଭଳି ଏକ ପ୍ରସଙ୍ଗ ଥିଲା ଯାହା ଆମେ ଦେଖିଛୁ, ଯେତେବେଳେ ପଞ୍ଚାୟତ ଇଲେକ୍ସନ୍ ଥିଲା ସେତେବେଳେ ଏମାନେ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ କହିବା ଆରମ୍ଭ କରିଥିଲେ ଯେ ନବୀନ ସରକାର ଟଙ୍କିକିଆ ଚାଉଳ ଦେଉଛି, ନବୀନ ସରକାର ଟଙ୍କିକିଆ ଚାଉଳ ଦେଉଛି, ନବୀନ ସରକାର କ'ଣ ତାଙ୍କ ଘରୁ ଟଙ୍କିକିଆ ଚାଉଳ ଆସିଲେ କି? 2009-2014 ଇଲେକ୍ସନ୍ ଜିତିଗଲେ, ଆପଣ ଜିତିବା କଥା ନାହିଁ, ବର୍ତ୍ତମାନ କଥା ହେଉଛି ଇଲେକ୍ସନ୍ ଗୋଟେ ପାର୍ଟ, ଲୋକଙ୍କୁ କୁହାଇବା, ଲୋକଙ୍କୁ ସଚେତନ କରାଇବା ବି ଗୋଟେ ପଲିଟିକାଲ ପାର୍ଟିର ଧର୍ମ। ତେଣୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନିଶ୍ଚିତ ଭାବରେ କେନ୍ଦ୍ର ସରକାରର ଯାହା ସଫଳତା, ଯାହା ଯୋଜନା ଏବଂ ସାଧାରଣ ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ତାର କିଭଳି ସଫଳ କଟକର ମେୟର ନେବେ ଏ କଥା ଲେଖା ହେଇନଥିଲା? ରାଜ୍ୟ ସରକାର ଖୋଦ ସେତେବେଳେ ଯେତେବେଳେ ସର୍ଭେ ରିପୋର୍ଟ ଆଣିଥିଲେ, ସେଇ ସର୍ଭେ ରିପୋର୍ଟରେ ଯୋଉ ବେନିୟମ ହେଇଛି, ଯୋଉ ବେନିଫିସିଆରୀ ଉପଯୁକ୍ତ ବେନିଫିସିଆରୀ ପାଇନାହାନ୍ତି, ସେ କଥା ଏପର୍ଯ୍ୟନ୍ତ ଆସୁନାହିଁ। କଥା ହଉଛି
ତେଣୁ ତାକୁ ଦୃଷ୍ଟିରେ ରଖି ନବୀନ ସରକାର ଯୋଉ ବାହାବା ନଉଥିଲେ ଟଙ୍କିକିଆ ଚାଉଳ, ନା ଆପଣଙ୍କର ଗୋଟେ ବଡ଼ ଡର ଅଛି କି ଭାରତୀୟ ଜନତା ପାର୍ଟିର ବଡ଼ ଡର ଅଛି କି ଯେ ଏ ବାବଦରେ ଯେ ବଡ଼ ଭୋଟ ବ୍ୟାଙ୍କ ନେଇଯାଉଛି ବିଜୁ ଜନତା ଦଳ? ଭାରତୀୟ ଜନତା ପାର୍ଟିର କିଛି ଡର ନାହିଁ, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିବା ପାଇଁ କାହିଁକି ବାରମ୍ବାର ପ୍ରସଙ୍ଗ ଉଠାଉକି ରାଜନୀତି କରିବା ପାଇଁ ଚାହୁଁଛି? ଲୋକମାନଙ୍କ ପାଖରେ ଖାଲି ଏ କଥା ନୁହେଁ, ଅନେକ ଯୋଜନା ଯୋଉ ବାଟମରଣା ହଉଛି ସେ କଥାକୁ ମଧ୍ୟ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର, ଲିଡରଙ୍କର। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ କହୁଛି ତାକୁ ବିଜେଡି ଦଳର ବା ଶାସକ ଗୋଷ୍ଠୀର ବ୍ୟକ୍ତିମାନେ ଏତେ ବଡ଼ କିନ୍ତୁ ମ୍ୟାଡମ ଗୋଟେ କଥା, ଯେତେବେଳେ ଦୁଇଟି ଦଳର ଅବଦାନ ଅଛି, ବିଜୁ ଜନତା ଦଳର ଅବଦାନ ଅଛି, ସେ 2 ଟଙ୍କା ଦଉଛନ୍ତି, ଏନ୍ଏଫ୍ଏସ୍ ଯୋଜନା ଆରମ୍ଭ କରିଛି କଂଗ୍ରେସ, ତାର ମଧ୍ୟ ଅବଦାନ ଅଛି, ସେମାନଙ୍କର ଅବଦାନ ଥିବା ସତ୍ତ୍ୱେ କହିଲେ ଦୀର୍ଘ ଦିନ ଧରିକି ନବୀନ ସରକାରଙ୍କର ଚାଉଳ ବୋଲି କୁହାଯାଉଥିଲା। ସେ କଥା ନବୀନ ସରକାର ନିଜେ ମୁହଁରେ କହୁନାହାନ୍ତି ଯେ ହଁ କେନ୍ଦ୍ର ସରକାରଙ୍କର ବି ଏତିକି ଅବଦାନ ଅଛି କହୁନାହାନ୍ତି। ତ ଓକେ ସିପ୍ତ ରାଉତ, ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଭୟଭୀତ ନା ବିଜୁ ଜନତା ଦଳ ଭୟଭୀତ, ଯେ ପ୍ରକୃତରେ ଗୋଟେ ବଡ଼ ଭୋଟ ବ୍ୟାଙ୍କ କେଉଁଠି ନା କେଉଁଠି ଏପଟ ସେପଟ ହେଇଯିବ, ସେଥିପାଇଁ ୟାକୁ ନେଇକି ରାଜନୀତିକ ପ୍ରସଙ୍ଗ ଜୋର ଧରୁଛି, ଯଦିଓ କଂଗ୍ରେସ ସେତେବେଳେ ଉଠେଇ ନଥିଲା ଜାଣିକି ବି, କାହିଁକି ନା ଏହାର ସୁପରିଚାଳନା କଥା ଆପଣ କହୁଥିଲେ। ନାଇଁ ସୁଲୋଚନା ମ୍ୟାଡମ ଯାହା କହିଲେ, 2008 ମସିହାରୁ 2 ଟଙ୍କା ଚାଉଳ ପ୍ରବର୍ତ୍ତନ କଲେ ନବୀନ ପଟ୍ଟନାୟକ। ସିଏ ଆଉ ଟିକେ ପଛକୁ ମୁଁ ତାଙ୍କୁ ନେବା ପାଇଁ ଚାହୁଁଛି, ସେ ଭୁଲିଯିବା ଉଚିତ ନୁହଁ। ଆଚ୍ଛା, 1997 ମସିହାରେ 2 ଟଙ୍କା ଚାଉଳ ଦିଆଯାଉଥିଲା ଗରିବ ଲୋକଙ୍କ ପାଇଁ, ଯେଉଁଠି ସେତେବେଳେ କଂଗ୍ରେସ ସରକାର ରାଜ୍ୟରେ ଥିଲା। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ କ୍ଷମତାକୁ, ଦାୟିତ୍ୱକୁ ଯେତେବେଳେ ଆସିଲେ, ସେତେବେଳେ ତାକୁ ହଠାତ୍ କି ସେ ବନ୍ଦ କରିଦେଲେ। 2009 ନିର୍ବାଚନ ପୂର୍ବରୁ 2008ର କଥା କହିଲେ, 2009 ନିର୍ବାଚନ ପୂର୍ବରୁ ଇଏ ଚାଉଳକୁ ପୁଣି ସେମାନେ ଚାଲୁ କଲେ, 2 ଟଙ୍କାରେ ଚାଉଳ ଦେଲେ। ଏବଂ ଆଜି ଏବଂ କେତେବେଳେ ହେଲେ କୌଣସି ଅବସ୍ଥାରେ ସେ କହିନାହାନ୍ତି ଇଏ ଚାଉଳ ପାଇଁ ଯେଉଁ ଭାଇମାନେ ଯେଉଁ ଟଙ୍କାଟାକର ଚାଉଳ ଆପଣମାନେ ପାଉଛନ୍ତି, ଇଏ ଟଙ୍କାରେ କେନ୍ଦ୍ର ଏତିକି ଦଉଛି, ରାଜ୍ୟ ଏତିକି ଦଉଛି, ଏବଂ ଆପଣମାନେ ସେଇ ଟଙ୍କାଟିଏ ଦେଇକି କିଣୁଛନ୍ତି ରଖୁଛନ୍ତି ଯେ ଆମେ ଯେହେତୁ ଷ୍ଟାର୍ଟ କରିଛୁ, ଏଥିରେ କେହି ନବୀନ ପଟ୍ଟନାୟକ ଘର ଦଉନାହାନ୍ତି କି ମୋଦି ସରକାର ମୋଦି ତାଙ୍କ ଘର ଦଉନାହାନ୍ତି କି କଂଗ୍ରେସ କେବେ ଆଣିକି ତା ଘର ଦେଇନଥିଲା। ଓକେ ଆମେ କୌଣସି ସମୟରେ କହିନଥିଲୁ ଯେ ଇଏ ଜାନକୀ ବଲ୍ଲଭ ପଟ୍ଟନାୟକ ଚାଉଳ କି ଇଏ ମନମୋହନ ସିଂଙ୍କ ଚାଉଳ, ଆମେ କେବେ କହିନଥିଲୁ। ଆମେ କହିଲୁ ଖାଦ୍ୟ ସୁରକ୍ଷା, ଲୋକଙ୍କୁ ଅଧିକାର ଦିଆଯାଉ ଏବଂ ଲୋକଙ୍କୁ ଆମେ ପ୍ରୋଟେକ୍ସନ ଦେବା, ଏବଂ କିଭଳି ଭାବରେ ଫୁଡ୍ ସିକ୍ୟୁରିଟି ତାଙ୍କୁ ଆମେ ଦେଲେ, ଯାହାଦ୍ୱାରା କି ତାଙ୍କର ଯେଉଁ ଖାଇବା ଖାଦ୍ୟ ଅଭାବ ଜନିତ ଯେଉଁ ରହିଛି, ଅଭାବ ରହିଛି, ଯେଉଁ ସମସ୍ୟାର ସେ ସମ୍ମୁଖୀନ ହେଉଥିଲେ, ସେ ଅବସ୍ଥା ପୂରଣ ହୋଇପାରିବ। ଆଜି କ'ଣ ଆବଶ୍ୟକତା ପଡ଼ିଛି, ନିର୍ବାଚନକୁ ଆଖି ଆଗରେ ରଖି ଉଭୟ ବିଜେପି ଏବଂ ବିଜେଡି ଇଏ ପ୍ରଚାର କରି ଚାଲିଛନ୍ତି ଯେ ଆମେ ଏ ଚାଉଳ ଦେଉଛୁ। କିଛି ଦିନ ତଳେ ଯେଉଁ ଧାରଣା ଥିଲା ନବୀନ ପଟ୍ଟନାୟକ ଟଙ୍କାକିଆ ଚାଉଳ ଦେଉଛନ୍ତି ବୋଲି, ସେ ଧାରଣାରେ ଆମେ ସେ ଧାରଣାକୁ ପରିବର୍ତ୍ତନ କରିପାରିଲୁ ନାହିଁ, ଆମେ ସେଟା ପରିବର୍ତ୍ତନ କରିପାରିଲୁ ନାହିଁ। ବିଜେପି 108 ଗାଡ଼ିରେ ଲେଖା ହଉଥିଲା ନବୀନ ଓଡ଼ିଶା ସରକାରଙ୍କ ସିମ୍ବଲ ହେଇକି, ତାପରେ ସେମାନେ ପ୍ରତିବାଦ କଲେ, ବିଜେପି ସରକାର ଆସିଲା ପରେ ସେମାନେ ପ୍ରତିବାଦ କଲେ, ପୁଣି ଲେଖା ଲିଭା ହେଲା, ପୁଣି ଚେଞ୍ଜ ହେଲା। କିନ୍ତୁ ଏସବୁ ଜିନିଷ କରିବା ପାଇଁ ଆମେ ଚାହୁଁନଥିଲୁ, ଆମେ ଚାହୁଁଥିଲୁ ଲୋକ ଯୋଉ ଯୋଜନା ହଉଛି ସେ ଯୋଜନାର ସୁଫଳ ଲୋକ ପାଇଲେ। ଆପଣ ଭାବୁଛନ୍ତି କି ରାଜନୈତିକ ପ୍ରଚାର ଆପଣ ଭାବୁଛନ୍ତି କି ଟଙ୍କିକିଆ ଚାଉଳ ତଳେ ଗୋଟେ ବଡ଼ ଭୋଟ ବ୍ୟାଙ୍କ, ବଡ଼ ଭୋଟ ବ୍ୟାଙ୍କ ସେମାନେ ଖୋଜୁଛନ୍ତି, ଏଥିରେ ସଫଳ ହେଇଛନ୍ତି, ଖାଲି ଭୋଟ ବ୍ୟାଙ୍କ ଖୋଜୁନାହାନ୍ତି, ତ ସେଇ ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟି ଚାହୁଁଛି, ସେଇ ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟି ଚାହୁଁଛି। ପ୍ରଚାର କରିକି ନବୀନ ପଟ୍ଟନାୟକ 2009 ନିର୍ବାଚନ 2014 ନିର୍ବାଚନ 2 ନିର୍ବାଚନରେ ଜିତିଛନ୍ତି, ଇଏ ତାଙ୍କର ପ୍ରମୁଖ। ମ୍ୟାଡମ ସୁଲୋଚନା ଦାସ, ଆପଣ କେବେ ବି କ୍ଲିୟର କରିନାହାନ୍ତି ଲୋକଙ୍କୁ ଯେ କେନ୍ଦ୍ର ଦଉଛି ଆମେ ଦଉଛୁ, ଏବଂ ଏ ଟଙ୍କାକିଆ ଚାଉଳ ଦେବା ପଛରେ ଯୋଉ ରହିଛି, କାହାର କେତେ ଅବଦାନ ରହିଛି, ସେ ଅବଦାନ ବିଷୟରେ ଲୋକ ଜାଣିନଥିଲେ। ଓକେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ତାକୁ ଏକଚାଟିଆ ଭାବରେ ନ ଛାଡ଼ିକି ଶ୍ରେୟ ଦେବାକୁ ଚାହୁଁନାହିଁ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ, ସେଥିପାଇଁ ସେ ଭାଗ ବସାଉଛନ୍ତି। ଓକେ ମ୍ୟାଡମ, ଟୋଟାଲି ଡିଫରେଣ୍ଟ କଂଗ୍ରେସ ଆପଣଙ୍କ ଠାରୁ ସେ ଯୋଜନା ପ୍ରଣୟନ କଲେ, ଦଉନେ କିଏ କଂଗ୍ରେସକୁ ମନା କରିଥିଲା କହିବା ପାଇଁ ଏ କଥା, ସେ କୁହନ୍ତୁ ଭାରତୀୟ ଜନତା ପାର୍ଟି ବି କହୁ ଏ କଥା, ଆମେ ବି ମନା କରୁଛୁ ଥିଲାବେଳେ ଆପଣ ଆମେ ବି ତ ସେତେବେଳେ କୁହା, ଯେତିକି ସମୟ ଆମେ ବି କୁହା କହିଛୁ ଯେତେବେଳେ ସେତେବେଳେ ବି ଡିଷ୍ଟ୍ରିବ୍ୟୁସନ କରାହେଇକି କୁହାଇଛି, କେହି ଘରୁ ଆଣିକି ଦଉନାହାନ୍ତି। ଭାରତୀୟ ଜନତା ପାର୍ଟି ଆଜି ଯୋଉ କନଫ୍ୟୁଜନ ହେଇଛି, ମୋଦି ଚାଉଳ, ମୋଦି ଚାଉଳ କଣ,
ଏଠି କଣ ମୋଦି ତାଙ୍କ ଘରୁ ଆଣିକି ଦଉଛନ୍ତି? ସଂଘୀୟ ବ୍ୟବସ୍ଥାରେ ଟଙ୍କା କେନ୍ଦ୍ର ଦବ, କେନ୍ଦ୍ର ଦୟା କରିକି ରାଜ୍ୟକୁ ଦଉ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ସେତିକି ପଇସା ସେ ସବୁ ରାଜ୍ୟରେ ମଧ୍ୟ ଦିଆହଉଛି, ତେଣୁ ଏଠିକି ମଧ୍ୟ ଦେଇଛନ୍ତି। କିନ୍ତୁ ସେଇଠି ଦେଖନ୍ତୁ ଉତ୍ତରପ୍ରଦେଶରେ ଏବେ 3 ଟଙ୍କାରେ ମିଳୁଛି, ଏଠି ରାଜ୍ୟ ସରକାର ଟଙ୍କା କରେ ଦଉଛନ୍ତି, ଛତିଶଗଡ଼ରେ ଟଙ୍କା କରେ ଦଉଛନ୍ତି, କେତେଟା ଷ୍ଟେଟ୍ ଟଙ୍କା କରିଦେଉଛନ୍ତି, ତେଣୁ ସେମାନେ କ୍ରେଡିଟ୍ ନେଉଛନ୍ତି, ସେଥିରେ ଅସୁବିଧା କ'ଣ ଅଛି? ଆପଣ ସିଧା କଥା ହଉଛି କେବଳ କ୍ରେଡିଟ୍ ନାହିଁ, କ୍ରେଡିଟ୍ ଲୋକ ପାଉଛନ୍ତି। ଆଉ ଯୋଉ କହିଲେ ଯେ କିଏ କାହା ନାଁରେ ନେଇଯାଇଛି, ମୁଁ ଆପଣଙ୍କୁ କହିବି ଆସେମ୍ବ୍ଲିରେ ମଧ୍ୟ ଏଥର ଦିଆଯାଇଛି, 77% ଲୋକଙ୍କୁ ଏପର୍ଯ୍ୟନ୍ତ ଯୋଉ ଜନସଂଖ୍ୟା ଅଛନ୍ତି ତାର 77% ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯାଇଛି। ସେ ଯୋଉ ଯେତିକି ହେଲା ଯୋଉ କହୁଛନ୍ତି କିଏ ଭୁଲରେ କାହାର କ'ଣ ହେଇଯାଇଛି, ତା ଦେହରେ ମଧ୍ୟ କଟାଯାଇଛି ଆପଣଙ୍କର 68,853 ଜଣଙ୍କର କଟାଯାଇଛି, ଯୋଉମାନେ କି ଭୁଲରେ ନେଇଛନ୍ତି। ମ୍ୟାଡମ୍ ଗୋଟେ କଥା, ପରବର୍ତ୍ତୀ ସମୟରେ ଭୁଲରେ ହେଇଛି ରିପୋର୍ଟ କେମ୍ ଦେଲ? ସର୍ଭେ ରିପୋର୍ଟ ତ ରାଜ୍ୟ ସରକାରଙ୍କ ପ୍ରଶାସନ କି ଅଦ୍ଭୁତ କଥା, ସିଷ୍ଟମ ରେ ଭୁଲ ହେଇଛି, ସିଷ୍ଟମ ରେ କରେକ୍ସନ କରାଯାଇଛି, ଭୁଲ ତ କରପ୍ସନ ହବ, କରେକ୍ସନ ତ ହବ, ଭୁଲ ହେଇଛି ତାକୁ କରେକ୍ସନ କରାଯାଇଛି। ଉର୍ମିଳା ମ୍ୟାଡମ୍ କଥା ହଉଛି ଯୋଉମାନେ ପ୍ରକୃତ ହିତାଧିକାରୀ ତାଙ୍କୁ ଦିଆଯାଇଛି, ଯୋଉମାନଙ୍କର ମୋର ଗୋଟେ ଛୋଟ କଥା, ଆପଣ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ରାଜି ହବ କି ଯେ କେନ୍ଦ୍ର ଦଉଛି ଆମେ ଦଉଛୁ ଏବଂ କଂଗ୍ରେସ ମଧ୍ୟ ଏକଥା ପ୍ରମାଣ କରିଛି? ସେମାନେ କହୁଛନ୍ତି ଯେ 27 ଟଙ୍କା ଆମେ ଦଉଛୁ, 2 ଟଙ୍କା ରାଜ୍ୟ ଦଉଛି, ଏ କଥା ତ ସେମାନେ କହୁଛନ୍ତି। ଲୋକଙ୍କୁ ଇଏ ଯଦି କହିଦେଲେ ମୋଦି ଚାଉଳ ଆପଣଙ୍କୁ ଖରାପ ଲାଗୁଛି ନିଶ୍ଚିତ ଭାବରେ, କିନ୍ତୁ ଏମାନଙ୍କର ପ୍ରତିନିଧି ଏମାନଙ୍କର କର୍ମକର୍ତ୍ତା ଗାଁରେ କହୁଛନ୍ତି ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦଉଛ, ଏଇ କଥା କହିକି ଭୋଟ ହାତେଇଛନ୍ତି। ଆପଣ କେମିତି କହିବେ ଯେ ଆପଣ ପାର୍ଟି ୱିଥ୍ ଡିଫରେଣ୍ଟ, ତ ସେମାନେ ଯାହା କହୁଛନ୍ତି ଆପଣ ସେଇଆ କହିବେ? ଭାରତୀୟ ଜନତା ପାର୍ଟି ସବୁବେଳେ ଏ ପାର୍ଟି ୱିଥ୍ ଡିଫରେନ୍ସ କୌଣସି କାର୍ଯ୍ୟକର୍ତ୍ତା ଉପରେ ବଡ ଭୁଲ କରିଛି କି ଭାରତୀୟ ଜନତା ପାର୍ଟି ମୋଦି ଚାଉଳ କହିଛି? ଭାରତୀୟ ଜନତା ପାର୍ଟି କେବେ ବି ଭୁଲ କରିନାହିଁ। ଯେତେବେଳେ ସାମ୍ବାଦିକ ଭାଇମାନେ ତାଙ୍କୁ ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ ଏ ଚାଉଳ ଦଉଛନ୍ତି, ସେତେବେଳେ ସେ କଥା ପ୍ରସଙ୍ଗ ରଖିଛନ୍ତି ମୋଦି ସରକାର ଦଉଛନ୍ତି, କିନ୍ତୁ ମୋଦି ଚାଉଳ ତ ସେତେବେଳେ ଦଉନଥିଲେ। 2008 ର ଯଦି କଥା କହିବା ସେତେବେଳେ ମୋଦି ତ ମୁଖ୍ୟମନ୍ତ୍ରୀ ଥିଲେ ଗୁଜରାଟରେ। ମାନେ ଯେତେବେଳେ ଏ କଥା ପ୍ରଶ୍ନ କରୁଛନ୍ତି ଏତେ ନବୀନ ପଟ୍ଟନାୟକଙ୍କ ଚାଉଳ ନବୀନ ପଟ୍ଟନାୟକ ଦେଇଛନ୍ତି, ତ ସେଇ ପ୍ରସଙ୍ଗ କହିବା କଥା ଯେ ମୋଦି ଦଉଛନ୍ତି 27 ଟଙ୍କା ମୁଁ ଦଉଛି। ଖାଦ୍ୟ ସୁରକ୍ଷା ଆଇନ କଥା କହି ପାରିଥାନ୍ତେ, କିନ୍ତୁ ମୋଦି ଚାଉଳ କହିଲେ। ଖାଦ୍ୟ ସୁରକ୍ଷା ଆଇନ ବିଷୟରେ ଆପଣ ବି ଜାଣିଛନ୍ତି, ନିଜେ ଖୋଦ ମନ୍ତ୍ରୀ ବି ଜାଣିଛନ୍ତି, କିନ୍ତୁ ଏଇ ଯୋଉ ପ୍ରାସଙ୍ଗିକତା ଥିଲା କ'ଣ ପାଇଁ ଏ କଥା କହିଲେ, ଯେହେତୁ ଆପଣଙ୍କ ଭାଇମାନେ ପ୍ରାସଙ୍ଗିକତା ଆପଣମାନେ ଦୀର୍ଘ ଦିନ ଧରି କହୁଛନ୍ତି ଏଠି ନବୀନ ପଟ୍ଟନାୟକ ଚାଉଳ ନବୀନ ଦଉଛି ଟଙ୍କିକିଆ ଚାଉଳ, ଏ କଥା ଯୋଉ ସାଧାରଣ ଜନତା ଜାଣିଛନ୍ତି, ସେ କଥାକୁ ନିଶ୍ଚିତ ଭାବରେ ଆମେ ଆୱାର କରିବୁ ଲୋକଙ୍କୁ, ଜନସାଧାରଣଙ୍କୁ କହିବୁ ଯେ କେନ୍ଦ୍ରରେ ଯେ ନରେନ୍ଦ୍ର ମୋଦି ସରକାର ବି ତାଙ୍କର ଭାଗିଦାରୀ ରହୁଛି 27 ଟଙ୍କା। କିନ୍ତୁ ଆପଣ କହିଥିଲେ ଏକ୍ସକ୍ଲୁସିଭଲି ମୋଦିଙ୍କର, ଏ କଥା ଗୋଟେ ବଡ ଭୁଲ ହେଇଗଲା। ଏକ୍ସକ୍ଲୁସିଭଲି କହିନାହାନ୍ତି, ସେ କହିଛନ୍ତି ଯେତେବେଳେ ପ୍ରଶ୍ନ ଯାହା ପଚାରିଛନ୍ତି ସେଟା ଉତ୍ତର ରଖିଛନ୍ତି। ରାଉତ, ଟ୍ୟାକ୍ସ ପେୟରଙ୍କ ମନି, ଏ ଯୋଉ ଓଡ଼ିଆରେ ଗୋଟେ ରୂଢି ଅଛି ଯେ ପରଧରରେ ମଙ୍ଗଳବାର, ତ ସବୁ ଏଇ କଥାକୁ କରିବାକୁ ଚେଷ୍ଟା କରୁଛନ୍ତି କି ଯେ ତାଙ୍କରି ପଇସା ତାଙ୍କୁ ଦିଆଯାଉଛି ଚାଉଳ ଆକାରରେ, କିନ୍ତୁ ଆମେ କହୁଛେ ଯେ ଏଇଟା ହଉଛି ମୋର ସେଇଟା ହଉଛି ମୋର। ନିଶ୍ଚିତ ଭାବରେ ଗୋଟିଏ ଜାଗାରେ ମନି ଅର୍ଡର ଆସିଲା, ପୁଅ ଚାକିରି କରିଛି ବାହାରେ, ମନି ଅର୍ଡର ପଠେଇଲା ଏବଂ ମନି ଅର୍ଡର ପାଇଲା ପରେ ପୋଷ୍ଟମାଷ୍ଟର ତାକୁ ପୋଷ୍ଟପିଅନ ହାତରେ ଦେଲେ ବାଣ୍ଟିବା ପାଇଁ, ତେଣୁ ସିଏ ପୋଷ୍ଟପିଅନ କହିଲା ଏ ପଇସା ମୁଁ ତୁମକୁ ଦେଉଛି। ପୋଷ୍ଟମାଷ୍ଟର ଦେଖା ହେଲେ, ପୋଷ୍ଟମାଷ୍ଟର କହିଲେ ଏ ପଇସା ମଧ୍ୟ ମୁଁ ତୁମକୁ ପଠେଇଥିଲି, ପେନ୍ ଦେଲେ କି ନାହିଁ, କିନ୍ତୁ ପଇସା ହେଲା, ପୁଅ ପଠେଇଛି ପଇସା, ଇଏ ହେଉଛି ଲୋକଙ୍କ ଧନ, ଲୋକଙ୍କ ଧନକୁ ଇଏ ପୋଷ୍ଟମାଷ୍ଟର ବାଞ୍ଚିଲେ ନରେନ୍ଦ୍ର ମୋଦି ପୋଷ୍ଟମାଷ୍ଟର, ଏଠି ନରେନ୍ଦ୍ର ମୋଦି ପୋଷ୍ଟମାଷ୍ଟର ହେବେ, ଇଏ ଡାକ ପିଅନ ହେବେ, ଇଏ ଡାକ ମାଷ୍ଟର ହେବେ, କିଏ ହବ ଲୋକଙ୍କ, ସବୁ ହଉଛି ସବୁକ ହଉଛି ଲୋକଙ୍କ ପଇସା, ଏ ଅର୍ଥକୁ ନେଇକି ସେ କରୁଛନ୍ତି। ଏବଂ କୌଣସି ଦଳ ତ ବିଜେଡି କହୁନାହିଁ, ବିଜେପି କହୁନାହିଁ, ଆଜି କଂଗ୍ରେସ ଦେଶରେ ଖାଦ୍ୟ ସୁରକ୍ଷା ଆଇନ ହେବା ଦ୍ୱାରା
ଆମେ ଏ ଚାଉଳ ସେଇ ଆଇନ ବଳରେ ଆପଣମାନଙ୍କୁ ଦଉଛୁ, ଆପଣମାନେ ପାଆନ୍ତୁ, ସେ କଥା କହୁନାହାନ୍ତି। ଆମେ ମାଇଲେଜ ନେବା ପାଇଁ ଚାହୁଁନୁ, ୟାକୁ ନେଇକି ରାଜନୀତି କରିବା ପାଇଁ ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ ଲୋକଙ୍କ ପାଖରେ ଶସ୍ତାରେ ଚାଉଳ ପହଞ୍ଚୁ ଏବଂ ଲୋକ ତାଙ୍କର ଗୁଜୁରାଣ ମେଣ୍ଟନ୍ତୁ ଏ ଚାଉଳରୁ, ଏବଂ ତାକୁ ବେଳେବେଳେ ଯିଏ ବାଣ୍ଟିବା ଲୋକ ସେ ଭୁଲ କରିକି ବାଣ୍ଟି ଦେଉଛି କଥା କହିଲେ ଶ୍ରୀମତୀ ମହାପାତ୍ର, ଯେଉଁଟା କହିଲେ ଯେ କଟକର ମେୟର ମଧ୍ୟ ନେଇଗଲେଣି ଲିଷ୍ଟ କରିକି, ଏଭଳି ବହୁତ ଲୋକ ସୁଲୋଚନା ମ୍ୟାଡମ୍ କହିଲେ 6 ଲକ୍ଷରୁ ଅଧିକ ଲୋକଙ୍କର ଏଟା କାଟି ଦିଆ ହେଇଛି, ଏବଂ ଯେ ଅଜାଣା ଜାଣିନଥିବା ଲୋକ କୋଉଠି ଭୁଲ ଭ୍ରାନ୍ତି ହେଇଗଲା, ଅଫିସର କୋଉଠି ଭୁଲ ଭ୍ରାନ୍ତି ହେଇଗଲେ, ତାଙ୍କ ମେୟର କେମିତି ଭୁଲ କରିବେ, ଏମଏଲଏ ମାନେ କେମିତି ଭୁଲ କରିବେ, ତାଙ୍କ ଅଫିସର ମାନେ କେମିତି ଭୁଲ କରିବେ, ଏ ଜିନିଷ ସିଏ ବାଣ୍ଟିବାରେ ମଧ୍ୟ ବିଭ୍ରାଟ ହଉଛି। ତେଣୁ ସେଥିପାଇଁ ନୁହେଁ, ସମସ୍ତଙ୍କ ଉଦ୍ୟମ ହେବା ଦରକାର। ଇଏ ଧନ ଲୋକଙ୍କ ଧନ, ଗରିବ ଲୋକଙ୍କ ପାଇଁ ଯେତେ ଉଦ୍ଦିଷ୍ଟ, ଯେଉଁ ଆଇନ ବଳରେ ଯେଉଁ ତାଙ୍କୁ ଦିଆଯାଉଛି ଫୁଡ୍ ସିକ୍ୟୁରିଟି ଆକ୍ଟ ବଳରେ, ସେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଲୋକେ ଉପକୃତ ହୁଅନ୍ତୁ, ସେଥିରେ ଆମର ଆନନ୍ଦ। ରାଜନୈତିକ ପ୍ରଚାର କରିବା, ନିର୍ବାଚନ ହଟ ଜମଟ କରିବା, ନିର୍ବାଚନ ପ୍ରକୃତରେ ଏ ଚାଉଳ ହେଉଛି କାରଣ ନୁହେଁ, ଏ ମୋଦିଙ୍କର ନା ନବୀନଙ୍କର, ଇଏ ହଉଛି କେନ୍ଦ୍ର ଦଉଛି, ରାଜ୍ୟ କିଛି ପଇସା ଦଉଛି, ତାପରେ ଲୋକଙ୍କ ପାଖରେ ପହଞ୍ଚି, ଏ କଥା କହିବ କି? ବର୍ତ୍ତମାନ ବୁଝି ସାରିଲେଣି, କଥା ହଉଛି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ କଲ୍ୟାଣକାରୀ ଯୋଜନାକୁ ସବୁଠୁ ଅଧିକ ଅଗ୍ରାଧିକାର ଦଉଛନ୍ତି। ତେଣୁ ସେ ଚାହୁଁଛନ୍ତି ଯେ ସମାଜରେ ଥିବା ସର୍ବନିମ୍ନ ସ୍ତରରେ ଜଣେ ଗରିବ ଲୋକ ତାର ଯାହା ମୌଳିକ ଦାବି ରହୁଛି, ଖାଇବା ଏବଂ ତାର ମାନେ ଇଲେକ୍ଟ୍ରିଫିକେସନ, ପାଣିର ସୁବିଧା, ସାଧାରଣ ଭାବରେ ଯେ ରାଜ୍ୟର କିଛି ଅବଦାନ ନାହିଁ, 1700-1800 କୋଟି ଟଙ୍କା ସେମାନେ ପାଖାପାଖି ଦଉଛନ୍ତି ଏ ବାବଦରେ, ଆଗରୁ ଦଉଥିଲେ 700-800 କୋଟି ପିଡିଏସ ସିଷ୍ଟମରେ, କିନ୍ତୁ ଫୁଡ୍ ସିକ୍ୟୁରିଟିରେ 1700-1800 କୋଟି ଦଉଛନ୍ତି, କ'ଣ ରାଜ୍ୟର ଅବଦାନ ନାହିଁ? ନାଇଁ, ରାଜ୍ୟର ଅବଦାନ ନାହିଁ ବୋଲି ମୁଁ କହୁନାହିଁ, ମୋର କହିବା କଥା ହଉଛି ଯେ ଲୋକ ଜାଣିଗଲେଣି କେନ୍ଦ୍ର ସରକାର ଅବଦାନ କଣ ରହୁଛି, ରାଜ୍ୟ ସରକାର ଅବଦାନ କଣ ରହୁଛି, ଦୁଇ ଜଣଙ୍କର ଅବଦାନ ଭିତରେ ଯଦି ଜଣେ ଗୋଟେ ପଲିଟିକାଲ ପାର୍ଟି ସବୁବେଳେ ନିଜର ଶ୍ରେୟ ନେଉଥିଲା, କେନ୍ଦ୍ର ସରକାରକୁ ହାଇଜାକ୍ କରିଦଉଥିଲା, କେନ୍ଦ୍ରୀୟ ଅବହେଳା କହିକି ସବୁବେଳେ ନାରା ନେଉଥିଲା, ତେଣୁ ଆଜି ଲୋକ ଯେତେବେଳେ ଲୋକଙ୍କ ପଇସା ଇଏ ଲୋକଙ୍କ ଚାଉଳ, ଲୋକଙ୍କ ପଇସା ସେ ଟ୍ୟାକ୍ସ ଆକାରରେ ନଉଛନ୍ତି, ଏବଂ କାହାର ଦୟାର ପାତ୍ର ନୁହେଁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡମ୍ ସୁଲୋଚନା ଦାସ, ଶ୍ରୀଯୁକ୍ତ ରାଉତ, ଶ୍ରୀଯୁକ୍ତ ମ୍ୟାଡମ୍ ଉର୍ମିଳା ମହାପାତ୍ର, ଆମର ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ବଡ଼ ପ୍ରସଙ୍ଗ ମୁଣ୍ଡ ଟେକିଛି, ଏବଂ ଏ ପ୍ରସଙ୍ଗ ମଧ୍ୟ ପୂର୍ବରୁ ରହିଥିଲା, କିନ୍ତୁ ପ୍ରକାଶ ଜାଭେଡକରଙ୍କ ଗସ୍ତ ପରେ ଏ ପ୍ରସଙ୍ଗ ପୁଣି ଥରେ ରାଜନୀତି ଭିତରକୁ ଧସେଇ ପଶିଛି। ଟଙ୍କିକିଆ ଚାଉଳ କାହାର, ଏବଂ ଜାଭେଡକରଙ୍କ ମୋଦି ମନ୍ତବ୍ୟ ପରେ ଏ କଥା ବିଜୁ ଜନତା ଦଳ ସହଜରେ ଗ୍ରହଣ କରିପାରିନି, ଏହାକୁ ନେଇ ରାଜନୀତି ଚାଲିଛି। ପ୍ରକୃତରେ ଲୋକଙ୍କ ପାଖକୁ ମେସେଜ ଯାଉଥିବ, ଯେତେବେଳେ 37 ଟଙ୍କା କେନ୍ଦ୍ର ଦେଉଛି, ବିଜୁ ଜନତା ଦଳର ସରକାର 2 ଟଙ୍କା ଦେଉଛି ଏବଂ ସେମାନେ 1 ଟଙ୍କା ଦେଉଛନ୍ତି, ପ୍ରକୃତରେ ଏହା କାହାର ଚାଉଳ, ଏବଂ କିଏ ପ୍ରକୃତରେ ଶ୍ରେୟର ହକଦାର? ନା କଂଗ୍ରେସ, ଯିଏ ଏନ୍ଏଫ୍ଏସ୍ ଯୋଜନା ପ୍ରଣୟନ କରିଛି, ତା ପାଖକୁ ଏ ଶ୍ରେୟ ଯିବ? ଲୋକ ଏହାକୁ ନିର୍ଣ୍ଣୟ କରିବେ ପରବର୍ତ୍ତୀ ନିର୍ବାଚନରେ। ଯଦି ଏହା ଗୋଟେ ବଡ଼ ମୁଦ୍ଦା ବା ବଡ଼ ପ୍ରସଙ୍ଗ ହୋଇଥାଏ, ତାହେଲେ ଲୋକମାନେ ଏହାର ନିର୍ଦ୍ଧାରଣ କରିବେ। ସମୟ ହୋଇଛି ପ୍ରାଇମ୍ ଡିବେଟ୍ ଟ୍ୱିଟ୍ ରଖିବା। ନମସ୍କାର।